ଫ୍ରେଣ୍ଡସ୍, ଲାଇଫରେ ସକ୍ସେସ୍ ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ଆମେ ସମସ୍ତେ ଜାଣିଛେ, ବିନା ପରିଶ୍ରମରେ କେହି କେବେ ସକ୍ସେସ୍ ହୋଇନି କି ହୋଇପାରିବନି। ଆଉ ଆମ ସାମ୍ନାରେ ଆମେ ବହୁତ ଲୋକଙ୍କୁ ସକ୍ସେସ୍ ହେବାର ବି ଦେଖିଛେ। ଏମିତିକି ଆପଣ ଦେଖିବେ, ଆମ ନିଜର କ୍ଲୋଜ୍ ଫ୍ରେଣ୍ଡ କଥା ଯଦି ଆମେ ଚିନ୍ତା କରିବା, ତା ଦେହରୁ ବହୁତ ଫ୍ରେଣ୍ଡ ଏମିତି ଅଛନ୍ତି କି ଯିଏକି ଆଜି ସକ୍ସେସ୍ ହୋଇ ଗୋଟେ ଭଲ ପୋଜିସନରେ ଥିବେ। ଆଉ ସେମାନଙ୍କ କଥା ଚିନ୍ତା କଲେ ଆମକୁ ବେଳେବେଳେ ବହୁତ କଷ୍ଟ ବି ଲାଗେ। ବେଳେବେଳେ ଆମକୁ ଏମିତି ବି ଫିଲ୍ ହୁଏ, ଗୋଟେ ଟାଇମ୍ ଥିଲା, କ୍ଲାସ୍ରେ ମୁଁ ଫାଷ୍ଟ ହେଉଥିଲି, ତାର ରେଜଲ୍ଟ ମୋ ଠାରୁ ଖରାପ ହେଉଥିଲା, କିନ୍ତୁ ଆଜି ଡେଟ୍ରେ ସିଏ ସକ୍ସେସ୍ ଆଉ ମୁଁ ମୋ କ୍ୟାରିୟର ଆଉ ମୋ ଫ୍ୟାମିଲି ପାଇଁ ଆଜି ବି ଷ୍ଟ୍ରଗଲ୍ କରୁଛି। ପୁଣି ଆମେ ମନକୁ ବୁଝେଇ ଦେଉ କି ହଁ, ତା ଲକ୍ ତାକୁ ସାଥ ଦେଲା। କିନ୍ତୁ ଆମକୁ ଭାବିବାକୁ ପଡ଼ିବ, ଖାଲି ଲକ୍ ସାଥ ଦେଲେ କେହି କେବେ ସକ୍ସେସ୍ ହୋଇଯାଏନି। ସେ ସକ୍ସେସ୍ ହୋଇଥିବା ଲୋକଟି କେତେ ମେଣ୍ଟାଲି ଆଉ ଫିଜିକାଲି ହାର୍ଡ଼ୱାର୍କ କରିଛି, ଆମେ ଯଦି ତା ଉପରେ ଥରେ ରିସର୍ଚ୍ଚ କରିବା ନା, ହୁଏତ ଆମ ମାଇଣ୍ଡରେ ଚାଲିଥିବା ସେ ଯେଉଁ ନେଗେଟିଭ୍ ଚିନ୍ତାଧାରାକୁ ଆମେ ଦୂରେଇ ଦେଇପାରିବା। ଗୋଟେ ଗୋଟେ ଟାଇମ୍ରେ ଆମ ମାଇଣ୍ଡରେ ବି ବହୁତ ଭଲ ଭଲ ଆଇଡ଼ିଆ ଆସେ। ଆମେ ଚିନ୍ତା କରୁ କି ନାଇଁ, ଏ କାମଟା ଯଦି ଆମେ କରିବା, ଆମେ ଏଥିରେ ଠିକ୍ କରିପାରିବା ଆଉ ସକ୍ସେସ୍ ବି ହେବା। କିନ୍ତୁ କରିବା ଟାଇମ୍ରେ ଆମ ପାରିପାର୍ଶ୍ୱିକ ପରିସ୍ଥିତି ଏମିତି ଥାଏ କି ଆମେ ଚିନ୍ତା କରିଥିବା ସେ କାମଟିକୁ ଠିକ୍ ସେ ଏକ୍ଜିକ୍ୟୁଟ୍ କରିପାରୁନି ଆଉ ଅଧାରୁ କାମଟିକୁ ଆମେ ଛାଡ଼ି ଦେଉ। ଆଉ ସେଥିପାଇଁ ମଧ୍ୟ ଆମକୁ ଲସ୍ ବି ସହିବାକୁ ପଡ଼େ। ଆଉ ଏମିତି ପରିସ୍ଥିତି ଆମ ସମସ୍ତଙ୍କ ସାମ୍ନାରେ ଆସେ। ଫ୍ରେଣ୍ଡସ୍, ଏମିତି ପରିସ୍ଥିତିରୁ ଆମକୁ ନିଜକୁ ଠିକ୍ ରଖିବାକୁ ହେଲେ ଏ ଷ୍ଟୋରିଟି ଆମକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ, ଏଇ ଷ୍ଟୋରି ମାଧ୍ୟମରେ ଆପଣ ଗୋଟେ ଭଲ ମେସେଜ୍ ବି ପାଇବେ। ମୁଁ ମିହିର, ମୋ ଚ୍ୟାନେଲ୍ ଏମ୍ ଏସ୍ ନ୍ୟୁ ଟପିକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଷ୍ଟୋରିଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଗୋଟେ ଗାଁରେ ଗୋଟେ ବଡ଼ ପୋଖରୀ ଥିଲା ଆଉ ସେ ପୋଖରୀରେ ବହୁତ ବେଙ୍ଗ ରହୁଥିଲେ। ଆଉ ପୋଖରୀ ମଝିରେ ଗୋଟିଏ ବହୁତ ବଡ଼ ପିତ୍ତଳର ଖୁଣ୍ଟ ଥିଲା, ଯେଉଁଟାକୁ ସେ ଏରିଆରେ ପୂର୍ବରୁ ଥିବା ରାଜା ତାଙ୍କ ଟାଇମ୍ରେ କରିଥିଲେ। ଆଉ ସେ ଖୁଣ୍ଟଟା ବହୁତ ଉଚ୍ଚା। ଯେହେତୁ ପିତ୍ତଳରେ ସେ ଖୁଣ୍ଟଟା ବନିଥିଲା, ଖୁଣ୍ଟର ଉପରଟା ବହୁତ ଚିକଣ ଥିଲା। ଗୋଟେ ଦିନ ସେ ପୋଖରୀରେ ଥିବା ଗୋଟେ ବେଙ୍ଗ ଚିନ୍ତା କଲା, କିଛି ବେଙ୍ଗମାନଙ୍କୁ ନେଇ ଗୋଟେ ପ୍ରତିଯୋଗିତା କରିବ। ଆଉ ସେ ପ୍ରତିଯୋଗିତାରେ ସେ ଖୁଣ୍ଟ ଉପରକୁ ଯେଉଁ ବେଙ୍ଗ ଚଢ଼ିଯିବ, ତାକୁ ବିଜେତା ଘୋଷଣା କରାଯିବ ଆଉ ତାକୁ ଗୋଟେ ଭଲ ପ୍ରାଇଜ୍ ମଧ୍ୟ ମିଳିବ। ଆଉ ପ୍ରତିଯୋଗିତା ପାଇଁ ଗୋଟେ ଦିନ ଫାଇନାଲ୍ କରାହେଲା। ଆଉ ସେ ଏରିଆରେ ଯେତେ ବେଙ୍ଗ ଅଛନ୍ତି, ସମସ୍ତଙ୍କୁ ଖବର ଦିଆହେଲା କି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଆଉ କିଛି ଦିନ ପରେ ପ୍ରତିଯୋଗିତାର ଡେଟ୍ ଆସିଲା। ଆଉ ସେ ଆଖପାଖର ବହୁତ ବେଙ୍ଗ ପ୍ରତିଯୋଗିତାରେ ବି ଭାଗ ନେଇଥାନ୍ତି। ଆଉ ସେ ପୋଖରୀ କୂଳରେ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ବେଙ୍ଗଙ୍କର ବି ଭିଡ଼ ବି ଜମିଥାଏ। ଆଉ ସେ ଏରିଆଟା ପୁରା ଆବାଜରେ ବି କମ୍ପୁଥାଏ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହୁଏ। କିନ୍ତୁ ସେ ଖୁଣ୍ଟକୁ ଦେଖି ଭିଡ଼ ଭିତରେ ବେଙ୍ଗମାନଙ୍କର ଗୋଟେ କଥା ହିଁ ଡିସ୍କସନ୍ ହେଉଥାଏ, ଏ ଖୁଣ୍ଟକୁ ଚଢ଼ିବା ଏତେ ସହଜ ନୁହଁ ଆଉ କେହି ବି ଚଢ଼ିକିରି ଏ ଖୁଣ୍ଟର ଉପରେ ଯାଇ ବସିଲା ଭଳିଆ ବି ଲାଗୁନି। ଆଉ ବାର ବାର ସେଇ ଚାରିଆଡ଼େ ଗୋଟେ କଥା ହିଁ ଶୁଭୁଥାଏ, ଏ ଖେଳ ବହୁତ କଷ୍ଟ, ଏ ଖୁଣ୍ଟକୁ ଚଢ଼ିବା ଏତେ ସହଜ ନୁହେଁ। ତାପରେ ବି ଏ ଖୁଣ୍ଟଟା ହେଉଛି ଚିକଣିଆ ଆଉ ଏ ଚିକଣିଆ ଖୁଣ୍ଟକୁ ଚଢ଼ିବା କେବେ ସମ୍ଭବ ନୁହେଁ। ଆଉ ବାହାରେ ଯେମିତି ଡିସ୍କସନ୍ ହେଉଥିଲା, ପ୍ରତିଯୋଗିତାରେ ମଧ୍ୟ ସେମ୍ ଜିନିଷ ଘଟୁଥିଲା। ଯେଉଁ ବେଙ୍ଗଟା ଟିକେ ଉପରକୁ ଯାଉଛି, ଖୁଣ୍ଟଟା ଚିକଣ ହୋଇଥିବା କାରଣରୁ ସିଏ ପୁଣି ତଳକୁ ଖସି ପଡ଼ୁଛି। ଆଉ କିଛି ବେଙ୍ଗ ଏମିତି ଅଛନ୍ତି, ଦୁଇରୁ ତିନିଥର ଚେଷ୍ଟା କଲା ପରେ ନିରାଶ ହୋଇ ଖେଳରୁ ବି ବାହାରି ପଳେଇ ଆସୁଛନ୍ତି। ଆଉ ଖେଳରୁ ବାହାରି ଆସିଲା ପରେ ସେଇ ସେମ୍ ଜିନିଷ କହୁଛନ୍ତି, ଏ ଖୁଣ୍ଟକୁ ଚଢ଼ିବା ସମ୍ଭବ ନୁହେଁ। ତାପରେ ସେଠିକା ପରିବେଶ ଏମିତି ହେଇଯାଇଥାଏ, ସେଇ ଗୋଟେ କଥା ସମସ୍ତଙ୍କ ମାଇଣ୍ଡରେ ଥାଏ କି ଏ ଖୁଣ୍ଟ ଉପରକୁ ଚଢ଼ିବା ଅସମ୍ଭବ। ଆଉ ଏଇ କଥା ବାର ବାର ଭିଡ଼ରୁ ଶୁଣିଲା ପରେ କିଛି ଉତ୍ସାହିତ ପ୍ରତିଯୋଗୀମାନେ ସିଏ ବି ଖେଳରୁ ବାହାରିକିରି ପଳେଇ ଆସୁଥିଲେ। କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି, ସେ ପ୍ରତିଯୋଗୀମାନଙ୍କ ଭିତରେ ଗୋଟେ ଛୋଟ ବେଙ୍ଗଟା ଥିଲା। ଆଉ ସେ ବାର ବାର ସେ ଖୁଣ୍ଟ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥାଏ ଆଉ ଅନ୍ୟ ବେଙ୍ଗ ଭଳି ତଳକୁ ଖସି ବି ପଡ଼ୁଥାଏ। ଫିର୍ ବି ସେ ତା ଚେଷ୍ଟା ଜାରି ରଖିଥାଏ। ଆଉ ଫାଇନାଲି କିଛି ସମୟ ପରେ ସେ ତା ଚେଷ୍ଟାରେ ସକ୍ସେସ୍ ବି ହେଲା ଆଉ ଖୁଣ୍ଟର ଉପରେ ପହଞ୍ଚିଗଲା। ଆଉ ତାକୁ ସେ ପ୍ରତିଯୋଗିତାର ବିଜେତା ବି ଘୋଷଣା କରାଗଲା। ଆଉ ଏ ଛୋଟ ବେଙ୍ଗଟି ଜିତିବାକୁ ନେଇ ଅନ୍ୟ ବେଙ୍ଗମାନେ ବହୁତ ଆଶ୍ଚର୍ଯ୍ୟ ବି ହୋଇଗଲେ। ଆଉ ସେ ଖୁଣ୍ଟରୁ ତଳକୁ ଆସିଲା ପରେ ଅନ୍ୟ ବେଙ୍ଗମାନେ ତାକୁ ସ୍ୱାଗତ ବି କଲେ। ଆଉ ସବୁ ବେଙ୍ଗମାନେ ତା ଚାରିପଟେ ଛିଡ଼ା ହୋଇକରି ତାକୁ ଗୋଟେ ପ୍ରଶ୍ନ ପଚାରୁଥାନ୍ତି, ଏ ଅସମ୍ଭବକୁ ତମେ ସମ୍ଭବ କଲ କେମିତି ଆଉ ତମେ କେମିତି ଜିତିଲ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ତାପରେ ପଛପଟୁ ଗୋଟେ ଆବାଜ ଆସିଲା, ଆରେ ଭାଇମାନେ, ତାକୁ କ'ଣ ପଚାରୁଛ? ତାକୁ କିଛି ଶୁଭେନି, ସେ ଗୋଟେ କାଲା ବେଙ୍ଗ। ଫ୍ରେଣ୍ଡସ୍, ଯଦି ସେ ବେଙ୍ଗଟା କାଲା ହୋଇନଥାନ୍ତା ଆଉ ବାହାରେ କଥା ହେଉଥିବା ଅନ୍ୟ ବେଙ୍ଗମାନଙ୍କର ସେଇ ନେଗେଟିଭ୍ କଥା ଶୁଣିଥାନ୍ତା, ସେ ମଧ୍ୟ ଅନ୍ୟ ବେଙ୍ଗଙ୍କ ଭଳି ସେ ଖୁଣ୍ଟରେ କେବେ ଚଢ଼ି ପାରିନଥାନ୍ତା। ଆଉ ଏଇ ଷ୍ଟୋରିଟି ଭଳି ଆମେ କିଛି ବି କାମ କରିବା ପାଇଁ ଆଉ ନିଜେ ସକ୍ସେସ୍ ହେବା ପାଇଁ ଆମ ପାଖରେ ସବୁ କାବିଲିୟତ ଅଛି, କିନ୍ତୁ ଆମ ଚାରିପାଖରେ ଯେଉଁ ନେଗେଟିଭ୍ ଲୋକ ଥାଆନ୍ତି ଆଉ ଆମର ପ୍ରତିଟି ଷ୍ଟେପ୍ ଉପରେ ସେମାନଙ୍କର ନଜର ଥାଏ, ଆଉ ସେମାନଙ୍କର ନେଗେଟିଭ୍ କଥା ଶୁଣି ଆମେ ନିଜକୁ ନିଜ ବହୁତ ଦୁର୍ବଳ ବି ଅନୁଭବ କରୁ, ଆଉ ଆମେ ଚିନ୍ତା କରିଥିବା ସେ ବଡ଼ ଲକ୍ଷ୍ୟକୁ ପୂରଣ ନକରି ଆମେ ଆମର ପୁରା ଲାଇଫଟା ସେମିତି ଦୁଃଖରେ କାଟି ଦେଇଥାଉ। ଆମକୁ ଆମ ମାଇଣ୍ଡସେଟ୍ ଏମିତି କରିବା ଦରକାର କି ଆମକୁ କମଜୋର କରୁଥିବା ସେଇ ସ୍ୱର ଆଉ ଦୃଷ୍ଟି ପ୍ରତି ଆମକୁ କାଲା ଆଉ ଅନ୍ଧ ହେବାକୁ ପଡ଼ିବ। ତାପରେ ଦେଖିବେ ଫ୍ରେଣ୍ଡ, ସଫଳତାର ଉପରକୁ ଯିବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ ଆଉ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ଯଦି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ କହିବି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଅପଡ଼େଟ୍ ଆପଣ ଫାଷ୍ଟ ଜାଣିପାରିବେ। ଆଉ ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡସେଟ୍ ରଖି କାମ କରନ୍ତୁ। ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।